ଆସନ୍ତା ଚବିଶ ଘଣ୍ଟା ଯାଏଁ ଅପରିବର୍ତ୍ତିତ ରହିବ ପାଗ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ ଅଧିକାଂଶ ସହରର ରାତିର ତାପମାତ୍ରା ଦୁଇରୁ ତିନି ଡିଗ୍ରୀ ପର୍ଯ୍ୟନ୍ତ କମିବା ସହ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଅନ୍ୟପଟେ ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସଂଲଗ୍ନ ଅଞ୍ଚଳ ଏକ ଟ୍ରପ୍ଲାଇନ୍ ସୃଷ୍ଟି ହୋଇଛି ପ୍ରଭାବରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେଉଛି ଆସନ୍ତା ଅଠଚାଳିଶ ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ तबे 24 घण्टा जाय अपरिवर्तित रहबो पाग दुर्य 3 डिग्री पर्जन्त कमीबास अनुभूत हेबो ठंडा बङ्गोप सागर ट्रपलाइन पै विभिन्न स्थान रे हलुका वर्षा होइता मधे ओ सूचना रहिछि तबे सूचना देला आंचलिक पानी पाग ବିଜ୍ଞାନ କେନ୍ଦ୍ର ଆସନ୍ତା ଚବିଶ ଘଣ୍ଟା ଯାଏଁ ଅପରିବର୍ତ୍ତିତ ରହିବ ପାଗ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ ଅଧିକାଂଶ ସହରର ରାତିର ତାପମାତ୍ରା ଦୁଇରୁ ତିନି ଡିଗ୍ରୀ ପର୍ଯ୍ୟନ୍ତ କମିବା ସହ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ସେପଟେ ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି ଏ ପ୍ରଭାବରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେଉଛି ଆସନ୍ତା ଅଠଚାଳିଶ ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ସୂଚନା ରହିଛି